कर व्रत नयन। ओम विषाय नमो मंगल गीतिका। धरणी रानी को विमंडित करी उभाएले दिवाकर शुभ लगने पाइला रजनी प्रतिक्रिय व्रत घर शंख हुलहुली महुरी सबरे पड़ुछि उठुछि घर ब्रह्मचारी बेश साजिलाणी बाप ଯିବାକୁ ବେଦି ଉପର ବିଭୂତି ଭୂଷଣେ ଗେରୁଆ ବସନେ ହସ୍ତେ ତାଳ ପତ୍ର ଛତା ବ୍ରାହ୍ମଣ ପଣ୍ଡିତ ମନ୍ତ୍ର ପଢୁଛନ୍ତି ସ୍କନ୍ଦରେ ଯଜ୍ଞ ପଇତା ବହୁଦିନ ଧନ ଦେଖିଲି ସପନ ଆଜି ହୋଇବ ମୋ ପୁନ ଅଜାଇଙ୍କର ଗେଲୁଆ ଡାକରେ ସାଇ ନାମରେ ତୋର ମାମୁଁ ମାଇଁଙ୍କର ଟୋକା ଡାକ ତୋର ଲାଗଇ କେଡ଼େ ମଧୁର ଜେଜେ ବାପା ମା ସଧା ନାମ ତୋର ଗେଲୁ ବାବୁଟିଆ ମୋର ବାପା ମାମା ତୋତେ ଡାକନ୍ତି ବାବୁରେ ବୁଡୁ ନାମକୁ ତୋର ପିଉସା ପିଉସୀ ଡାକନ୍ତି ଧନରେ ପିକୁନୁ କାହିଁ ଆମର ଭାଇ ଭଉଣୀ ଡାକନ୍ତି ତୋତେ ପିକୁନୁ ଭାଇ ଆମର ଭଲ ପାଠ ପଢ଼ି ମିଠା କଥା କହି ସବୁଙ୍କୁ କରିବୁ ସ୍ନେହ ଗୁରୁଜନକୁ ତ ମାନ ରଖିଥିବୁ ସାନଙ୍କୁ କରିବୁ ମୋହ ଏକ ବଳା ନୟନ ପିତୁଳା ମୋ ଜୀବନ ଧନ କ୍ଷଣେ ନ ଦେଖିଲେ କଥା ନ ଶୁଭିଲେ ବୁଝେ ନାହିଁ ମୋର ମନ ଭିକା ଥାଳ ଧରି ଶୁଭ ବେଦି ପରେ ଦେବେ ଭିକା ତୁ ମାଗିବୁ ମାମୁଁ ପାଖେ ଦେଖି ତୋତେ ଜୀବ ଧନ ଧନ ହେବ ମୋ ଜୀବନ ଏ ଶୁଭ ଦିନରେ ବନ୍ଧୁ ବାନ୍ଧବରେ ଘର ମୁଁ ପୁରୀ ଉଠୁଛି ରାତି ସାରା ଧନ ଶୋଇ ନାହିଁ ନିଦ ମୋ ହଜି ଯାଇଛି ଚଲା ପଥ ତୋର କୁସୁମୀ କହେ ଏହି ଆସନ ରଖିଛି ପ୍ରଭୁ ନୃସିଂହନାଥ ଆଶିଷ ଡାଳନ୍ତୁ କାମନା ମୁଁ କରିଛି ଇତି ତୋ ଜେଜେମା।